ନାଇଁ ନାଇଁ ଏ କଥା ସ୍ପଷ୍ଟରେ ଓଡ଼ିଶାରେ ଆମର ବି ବନ୍ଧୁକ ତିଆରି ହେଉଛି, ବାହାରୁ ବି ଆସୁଛି, ଏବଂ କେଉଁମାନେ ସେଥିରେ ଇନଭଲ୍ଭ ତାକୁ ଆମେ ନିଶ୍ଚୟ ଏକଦମ ପୁରା ପର୍ଦ୍ଦାଫାସ୍ କରିବୁ। ଓଡ଼ିଶାରେ ତିଆରି ହେଉଛି ଦେଶୀ ବନ୍ଧୁକ, 10,000 ଟଙ୍କାରେ ମିଳୁଛି ଦେଶୀ ରିଭଲଭର। ବନ୍ଧୁକ ନେଉଛନ୍ତି ବାଲି ମାଫିଆ ଓ ଶିକାରୀ। ରାଜ୍ୟରେ ବେଆଇନ ବନ୍ଧୁକ କାରବାର ବଢ଼ି ଚାଲିଥିବା ବେଳେ ପୁଣି ଏସ୍ଟିଏଫ୍ ପଞ୍ଝାରେ ପଡ଼ିଛନ୍ତି ଚୋରା ବନ୍ଧୁକ ଚାଳନକାରୀ। ରଣପୁର ଜଙ୍କିଆ ରାସ୍ତାରେ ଏମାନେ ବନ୍ଧୁକ ଡିଲ୍ କରୁଥିବା ବେଳେ ଏସ୍ଟିଏଫ୍ ଖବର ପାଇଥିଲା। ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 5 ପିସ୍ତଲ ଓ ରିଭଲଭର, 5 SBML ବନ୍ଧୁକ ଏବଂ 8 ଜୀବନ୍ତ ଗୁଳି ଜବତ କରିଛି। ବଡ଼ କଥା ହେଉଛି ଜବତ ବନ୍ଧୁକ ଭିତରୁ ଅଧିକାଂଶ ଓଡ଼ିଶା ତିଆରି ହୋଇଥିବା ନେଇ ସ୍ୱୀକାର କରିଛି ଏସ୍ଟିଏଫ୍। ପୂର୍ବରୁ ରାଜ୍ୟରେ ମୁଙ୍ଗେରରେ ତିଆରି ବିଦେଶୀ ବନ୍ଧୁକ ଜବତ ହେଉଥିବା ବେଳେ ଏବେ ଓଡ଼ିଶାରେ କାରଖାନା ବସାଇ ବନ୍ଧୁକ ତିଆରି କରାଯାଉଛି, କମ୍ ଦାମରେ ଅପରାଧୀଙ୍କୁ ବିକ୍ରି କରାଯାଉଥିବା ଜଣାପଡ଼ିଛି। ରଣପୁର ଜଙ୍କିଆ ରାସ୍ତାରେ ଦୁଇ ଜଣ ବେପାରୀ ଠିଆ ହୋଇଥିବାର ସେମାନେ ଦେଖିଲେ। ତାଙ୍କ ପାଖରେ ଦୁଇଟା ବସ୍ତାରେ ସେମାନେ ବିପୁଳ ପରିମାଣରେ ଏ ଯେଉଁ ବନ୍ଧୁକ ସବୁ ଧରିଥିଲେ। ଭେରିଫିକେସନ୍ ଜଣାପଡ଼ିଲା ଯେ ଉଭୟଙ୍କ ପାଖରୁ ଏ ଯେଉଁ ବନ୍ଧୁକ, ଜୀବନ୍ତ ଗୁଳି, ତାଙ୍କର ମୋବାଇଲ ସବୁ ଜବ୍ତି କରାଗଲା। ଗିରଫ ଦୁଇ ଅଭିଯୁକ୍ତ ବସନ୍ତ ମହାରଣା ଓ କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ବେଆଇନ ବନ୍ଧୁକ କାରବାର ମାମଲା ରହିଛି, ଆଉ ଏ ହେଉଛି ସେହି ମାଷ୍ଟର ମାଇଣ୍ଡ ବସନ୍ତ। ପ୍ରାଥମିକ ତଦନ୍ତରୁ ବସନ୍ତର ଇସାରରେ ଏହି ବନ୍ଧୁକ କାରବାର ହେଉଥିବା ଜଣାପଡ଼ିଛି। କେଉଁଠୁ ବନ୍ଧୁକ ଆଣୁଥିଲେ ଓ କାହାକୁ ବିକ୍ରି କରିଥାନ୍ତେ ସେ ଦିଗରେ ତଦନ୍ତ କରୁଛି ଏସ୍ଟିଏଫ୍। ଏ ଯେଉଁ ବନ୍ଧୁକ ଆମେ ଜବ୍ତି କରୁଛୁ, ଏଥିରେ ରିଭଲଭର ଅଛି, ସିକ୍ସର ଅଛି, ଏଥିରେ ପିସ୍ତଲ ଅଛି, ଏଥିରେ ଏ ଯେଉଁ ଆପଣ ଦେଖୁଛନ୍ତି SBML ବି ଅଛି, ଜୀବନ୍ତ ଗୁଳି ଅଛି। ଏଗୁଡ଼ାକ ବହୁତ ମାରାତ୍ମକ, ଏମାନେ କୌଣସି ଫ୍ରିମିନାଲ୍କୁ ଦେବାରେ ସେମାନେ ବୋଧେ ସେଠି ଧରିଥିଲେ, ଯେଉଁଟାକି ଆମେ ତଦନ୍ତରେ ଆମେ ଜାଣିପାରୁ। ଗତ ବର୍ଷ ଭିତରେ 47 ବନ୍ଧୁକ ଓ 84 ଜୀବନ୍ତ ଗୁଳି ଜବତ ହୋଇଛି, ହେଲେ ଦେଶୀ ବନ୍ଧୁକରେ ଛୋଟମୋଟ ବ୍ୟବସାୟୀଙ୍କୁ ଏସ୍ଟିଏଫ୍ ଧରୁଥିବା ବେଳେ ବନ୍ଧୁକ କାରଖାନା ଓ ତିଆରି କରୁଥିବା ବ୍ୟକ୍ତି ପାଖରେ ପୋଲିସ କେବେ ପହଞ୍ଚୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।